ଆଜିର କାହାଣୀଟି ହେଉଛି ସିଂହ ଆଉ ବିଲୁଆର। ଗୋଟିଏ ବଣରେ ଗୋଟିଏ ସିଂହ ଆଉ ବିଲୁଆ ଦୁଇ ଜଣ ସାଙ୍ଗ ହେଇକି ରହୁଥିଲେ। ଦୁଇ ଜଣ ଯାକ ଭୋକିଲା ଥିଲେ, ଦୁଇ ଜଣ ଯାକ ମାଂସାଶୀ ଥିଲେ। ଯୁଆଡ଼େ ଯାଉଥିଲେ ଦୁଇ ଜଣ ସାଙ୍ଗ ହେଇକି ଯାଉଥିଲେ ଆଉ ସାଙ୍ଗ ହେଇ ଶିକାର କରି ଖାଉଥିଲେ। ଏମିତି ଦିନେ ବଣରେ ଦୁର୍ଭିକ୍ଷ ପଡ଼ିଲା, ସବୁ ଜୀବଜନ୍ତୁ ମରିଗଲେ, କେହି ରହିଲେନି। ଦିନେ ସିଂହ କହିଲା, ଆରେ ବିଲୁଆ, ବଣରେ ତ ଦୁର୍ଭିକ୍ଷ ପଡ଼ିଲା, ସବୁ ଜୀବଜନ୍ତୁ ପଳେଇଲେଣି, ଆମେ କ'ଣ ଖାଇବା, କେମିତି ରହିବା? ମହାରାଜ, କ'ଣ କରାଯିବ? ସମସ୍ତେ ତ ପଳେଇଲେ, ଆମେ କ'ଣ ଖାଇବା, କେମିତି ରହିବା? ଆପଣ ହିଁ କୁହନ୍ତୁ। ଆପଣ ମହାପ୍ରଭୁ ଯାହା କହିବେ ସେଇଆ ହେବ। ଦେଖ ବିଲୁଆ, ଚାଲ ଶିକାର କରିବା ପାଇଁ ଯିବା, ଯାହା ମିଳିବ ଆମେ ଅଧା ଅଧା କରି ଖାଇଦେବା। ହଁ ମହାରାଜ, ଚାଲନ୍ତୁ ଶିକାର କରିବା ପାଇଁ ଯିବା, ଯାହା ମିଳିବ ଆମେ ତାପରେ ବିଲୁଆ ଆଉ ସିଂହ ଦୁଇ ଜଣ ସାଙ୍ଗ ହେଇକି ଗଲେ ଶିକାର କରିବା ପାଇଁ। କିଛି ବାଟ ଗଲା ପରେ ସିଂହ ଯାଇକି ପହଞ୍ଚିଲା, ଦେଖିଲା ଦୂରରେ କିଛି ବି ନାହିଁ। ଆଉ ପଛରେ ବିଲୁଆକୁ ଡାକ ପକେଇଲା, ଆରେ ହେ ବିଲୁଆ, ତୁ ଜଲ୍ଦି ଆ, ଦେଖ ଏଠି କେହି ବି ନାହାନ୍ତି। ହଁ ମହାରାଜ, ମୁଁ ବି ସବୁଆଡ଼େ ଦେଖି ସାରିଲିଣି, ପୁରା ଜଙ୍ଗଲ ଭିତରେ ଦେଖି ସାରିଲିଣି, ଏଠି କେହି ବି ନାହାନ୍ତି। ମହାରାଜ, କ'ଣ କରିବା, କ'ଣ ଖାଇବା? ଦେଖ, ମୁଁ ଜାଣିଛି ତୁ ବି ଭୋକିଲା, ମୁଁ ବି ଭୋକିଲା, କିନ୍ତୁ ମୁଁ ହେଉଛି ଜଙ୍ଗଲର ରାଜା, ତ ମୋ ପେଟ ଆଗେ ପୂରିବା ଦରକାର। ଏହା କହି ସିଂହଟି ଖପ୍ କିନା ବିଲୁଆକୁ ମାଡ଼ି ବସିଲା ଆଉ ବିଲୁଆଟିକୁ ଖାଇଦେଲା।